ଶିକ୍ଷଣ ସାମଗ୍ରୀର ବିକାଶ ପାଇଁ ଏବଂ ତା'ର ବ୍ୟବହାର ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କର୍ମଶାଳା ବିନିକା ବ୍ଲକ ଅରିଗାଁ FLN ମଡ଼େଲ ସ୍କୁଲରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଡ୍ୟାଟ ସ୍କୁଲ ଅଧ୍ୟାପକ ପ୍ରହ୍ଲାଦ ବିଶ୍ୱଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କର୍ମଶାଳାରେ ବିନିକା ବ୍ଲକର 24 ଜଣ FLN ଶିକ୍ଷକ ସାମିଲ ହୋଇ 50 ଶିକ୍ଷା ଉପକରଣ ପ୍ରସ୍ତୁତ କରିଥିଲେ। ଶିକ୍ଷକ ଧର୍ମେନ୍ଦ୍ର ଆଣବେଶୀ, ଭାସ୍କର ଚନ୍ଦ୍ର ପ୍ରଧାନ, ସୁଦାମିନୀ ଭୋଇ, ନମିତା ସାହୁ, ଅରୁଣ ଭୋଇ, ଡମରୁଧର ବାଗ, ପ୍ରଦୀପ ଭୋଇ, ଦୀପ୍ତିରେଖା ପଣ୍ଡା, ପରମାନନ୍ଦ ଗଡ଼ୁଆ, ନନ୍ଦିକିଶୋର ନାୟକ, ସନ୍ତୋଷ ପୁରୋହିତ, ତ୍ରିଲୋଚନ ହୋତା, ଧର୍ମେନ୍ଦ୍ର ଦେବ, ସୁରେନ୍ଦ୍ର ଭୋଇ, ପଦ୍ମିନୀ ଭୂସାଗର, ପୁରନ୍ଦର ସା, ପ୍ରତାପ ମେହିର, ଲକ୍ଷ୍ମଣ ପଟେଲ, ବିନୋଦ ବେହେରା, ବିୟ ବେହେରା, ଗଙ୍ଗା ଥାନାପତି, ନମିତା ରଣା ଓ ଅନ୍ୟ ଅନ୍ୟ ଟିଚରମାନେ ଉପସ୍ଥିତ ଥିଲେ। ଏହି ଉପକରଣକୁ ନେଇ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ।